ଆଉ ମାତ୍ର କିଛି ଦିନର ଅପେକ୍ଷା ଧରାପୃଷ୍ଠରେ ଅବତରଣ କରିବେ ଧନଦାତ୍ରୀ ମା ଲକ୍ଷ୍ମୀ। ତେବେ ଚଳିତ ବର୍ଷ କରୋନା କଟକଣା ହେତୁ ସବୁ ପୂଜା ପର୍ବାଣି ଫିକା ପଡ଼ିଯାଇଛି। ଏଥିରୁ ମଧ୍ୟ ବାଦ ପଡ଼ିନାହିଁ ଢେଙ୍କାନାଳର ପ୍ରସିଦ୍ଧ ମା ଗଜଲକ୍ଷ୍ମୀଙ୍କ ପୂଜା। ପ୍ରତିବର୍ଷ ଲକ୍ଷ୍ମୀ ପୂଜା ପୂର୍ବରୁ ଚଳଚଞ୍ଚଳ ହୋଇପଡ଼େ ସାରା ସହର, ମାତ୍ର ଏଥର ଲୋକଙ୍କ ମଧ୍ୟରେ ସେମିତି ପ୍ରକାର ଉତ୍ସାହ ଦେଖିବାକୁ ମିଳୁନାହିଁ। ଦୀର୍ଘ ବର୍ଷର ପରମ୍ପରାକୁ ବଞ୍ଚାଇବାକୁ ଯାଇ ଚଳିତ ଥର ନିଆରା ଢଙ୍ଗରେ କେବଳ ମାଙ୍କର ପ୍ରତିମୂର୍ତ୍ତି ବିଧିବିଧାନ ଅନୁସାରେ ପାଳନ କରାଯିବ। ନା ଏଥର ଦେଖିବାକୁ ମିଳିବ ସୂର୍ଯ୍ୟ ତୋରଣ, ନା ରାସ୍ତା ଝଲସିବ ରଙ୍ଗୀନ ଆଲୋକମାଳରେ। ସାଙ୍ଗସାଥୀ ହୋଇ ମେଢ ବୁଲି ଦେଖିବାର ମଜା ଏଥର ପାଇବେ ନାହିଁ ଜନସାଧାରଣ। ବର୍ଷ ବର୍ଷ ଧରିକି ହେଇଆସୁଛି, ତ କୌଣସି ମାତ୍ରାରେ ଯଦି ବନ୍ଦ ହେଇଯାଇଥାନ୍ତା ତ ଏଇଟା ବହୁତ ବଡ଼ ଦୁଃଖ ପହଞ୍ଚ ଢେଙ୍କାନାଳବାସୀଙ୍କ ପାଇଁ। ତ ଯେହେତୁ ସରକାର କହିଲେ କି ନାହିଁ ପରମ୍ପରା ବଞ୍ଚିବା ପାଇଁ ପୂଜା ହେବ, ଏଇଟା ଗୋଟେ ଆଶ୍ୱସ୍ତଜନକ ଜିନିଷ, ଆଉ ଆମେ ଏହାକୁ ସ୍ୱାଗତ କରୁଛୁ। ତ ଆମେ 10-11 ଦିନ ବ୍ୟାପୀ ଲକ୍ଷ୍ମୀ ପୂଜା କରିବୁ, ଶୃଙ୍ଖଳିତ ଭାବରେ କରିବୁ, ଏବଂ ଯେଉଁ ମୂର୍ତ୍ତିର ଉଚ୍ଚତା କୁହନ୍ତୁ ଯାହା ରହିଛି ନୀତି ନିୟମ ସେ ଅନୁସାରେ କରାହେଉଛି। ଆଉ ଏବେ ଢେଙ୍କାନାଳରେ ପ୍ରାୟ 10-12 ମୂର୍ତ୍ତି କାର୍ଯ୍ୟ ମଧ୍ୟ ଆରମ୍ଭ କରିସାରିଲେଣି ବଜାରର, ଆଉ ଖୁବ୍ ଶୀଘ୍ର ମଧ୍ୟ କାର୍ଯ୍ୟ ସାରିବେ। ଆଉ ନୀତିକାନ୍ତି ଦୃଷ୍ଟିରୁ ଆର ଯେଉଁ ପରମ୍ପରା ରହିଛି ମା' ଲକ୍ଷ୍ମୀଙ୍କର ଯେଉଁ ଆରାଧନା ଯେଉଁ ରହିଛି, ପୂଜାପାଠ ଯେଉଁ ରହିଛି, ଇଏ ନିଶ୍ଚିନ୍ତ ଭାବରେ ଭଲ ହେବ। ଖେତ ଏଇ ବର୍ଷ ତ ନିରାଡ଼ମ୍ବର ଭାବରେ ପୂଜା ହେବ, କୌଣସି ଲାଇଟ୍ ସଜାସୁଜା ଡେକୋରେସନ୍ କିଛି ହେବନି, କେବଳ ପୂଜା ମଣ୍ଡପରେ 7 ଜଣଙ୍କୁ ନେଇକରି ପୂଜା ହେବ। କୋଭିଡ଼ ନିୟମକୁ ମାନିକରି ଆମର 7 ଜଣ କର୍ମକର୍ତ୍ତା ରହିବେ, ଟୋଟାଲ କର୍ତ୍ତା ଆଉ ପୁରୋହିତ ଆଉ ଆମର ଭଣ୍ଡାରୀ, ଏମାନଙ୍କୁ ମିଶାଇ ଟୋଟାଲ 7 ଜଣଙ୍କୁ ନେଇ ପୂଜା ହେବ, ଆଉ ଶାନ୍ତି ଶୃଙ୍ଖଳା ସହିତ ପୂଜା ହେବ ବୋଲି ଆମର ଆଶା ଓ ବିଶ୍ୱାସ। ତେବେ ଢେଙ୍କାନାଳର ଗଜଲକ୍ଷ୍ମୀ ପୂଜା ବେଶ ପ୍ରସିଦ୍ଧ ହୋଇଥିବା ବେଳେ ଚଳିତ ଥର ନିରାଡ଼ମ୍ବର ଭାବରେ ପାଳିତ ହେବ ମାଙ୍କ ପୂଜା। ସେହିପରି ସହରରେ ହେଉଥିବା 38 ପୂଜା ମଣ୍ଡପରେ ଚଳିତ ଥର କେବଳ ପରମ୍ପରାକୁ ବଞ୍ଚାଇବାକୁ ଯାଇ ବିଧିବିଧାନ ଅନୁସାରେ କେବଳ ସରକାରୀ ନିୟମ ଅନୁସାରେ 4 ଫୁଟର ପ୍ରତିମୂର୍ତ୍ତି କରାଯାଇ ପୂଜା କରାଯିବ। ସମସ୍ତ ପୂଜା କମିଟି ଓ ପ୍ରଶାସନ ମଧ୍ୟରେ ପୂଜା ନିମନ୍ତେ ଏକ ମିଳିତ ବୈଠକ ଅନୁଷ୍ଠିତ ହୋଇଥିଲା। ସମସ୍ତ ସରକାରୀ କଟକଣା ଓ ନିୟମ ଅନୁସାରେ ପୂଜା କରାଯିବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। ତେବେ ପୂଜାକୁ ଆଖି ଆଗରେ ରଖି କିଭଳି ଭାବରେ ସୁରୁଖୁରୁରେ ପୂଜା ସମ୍ପନ୍ନ ହେବ ସେଥିପ୍ରତି ବ୍ୟାପକ ବନ୍ଦୋବସ୍ତ କରାଯାଇଛି ବୋଲି ଜିଲ୍ଲାପାଳ କହିଛନ୍ତି। ତେବେ ବର୍ଷ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଭାଷଣ ଉତ୍ସବ ହେବ ନାହିଁ, ଯଦିଓ ପବ୍ଲିକ ଆସିବେ ନାହିଁ ଠାକୁରଙ୍କୁ ଦେଖିବା ପାଇଁ, କିନ୍ତୁ ଲାଇଟ୍ରେ ଆପଣଙ୍କର ଯେମିତି ଅସୁବିଧା ନ ହେବ, ପବ୍ଲିକରେ ଯେମିତି ଅସୁବିଧା ନ ହେବ, ଶାନ୍ତି ଶୃଙ୍ଖଳା ଲାଇଟ୍ ଏସବୁ ବ୍ୟବସ୍ଥା କରାଯିବ। ତେଣୁ ଯାହା ଗାଇଡ଼ଲାଇନ୍ ଅଛି ସେମାନେ ସେହି ହିସାବରେ କରିବା ପାଇଁ ସମ୍ମତି ପ୍ରକାଶ କରିଛନ୍ତି, ଏବଂ ଆମେ ମଧ୍ୟ ଚେଷ୍ଟା କରିବୁ ଲୋକମାନେ ସେମାନେ ମାଆଙ୍କୁ ଦର୍ଶନ ନକଲେ ମଧ୍ୟ ଲକ୍ଷ୍ମୀ ପୂଜାରେ ସେମାନେ ଯେଭଳି ଉପଭୋଗ କରନ୍ତି ସେହି ସମୟରେ ଆମେ ଦୋକାନ ବଜାରକୁ ଅଧିକା ସମୟ ଖୋଲିବା ପାଇଁ ଚେଷ୍ଟା କରିବୁ, ଏବଂ ଆଲୋକସଜ୍ଜା ରହିବ ଯେମିତି ଲୋକଙ୍କର ଯିବା ଆସିବା କିଛି ଅସୁବିଧା ହେବ ନାହିଁ। ତେଣୁ ଏଭଳି ଆମେ ନିରାଡ଼ମ୍ବର ଭାବରେ ପୂଜା କରିବା ପାଇଁ ସମ୍ମତି ପ୍ରକାଶ କରିଛୁ, ତେଣୁ ଆଗାମୀ ଦିନରେ ସମସ୍ତେ ସହଯୋଗ କରିବା ପାଇଁ ମୋର ଅନୁରୋଧ। ଢେଙ୍କାନାଳ ପ୍ରସିଦ୍ଧ ମା ଗଜଲକ୍ଷ୍ମୀଙ୍କ ପୂଜା ପ୍ରତି ବର୍ଷ ଏହି ପୂଜାକୁ ମନଭରି ଉପଭୋଗ କରିବାକୁ ଚାହିଁ ରହିଥାନ୍ତି ଢେଙ୍କାନାଳବାସୀ, ହେଲେ ମହାମାରୀ ଏଥର ପୂଜାକୁ ଫିକା ପକାଇ ଦେଇଛି। ଏମିତି ପୂଜାର ବିଧି ରହିଛି, ସେହି ଅନୁସାରେ ପୂଜା କରାଯିବ, ଏବଂ ପ୍ରତ୍ୟେକ ଲୋକ ସାମାଜିକ ଦୂରତା ବଜାୟ ରଖିବେ ଓ ମାସ୍କ ପିନ୍ଧିବେ। ସରକାରୀ ନିୟମ ଅନୁସାରେ ମୂର୍ତ୍ତିର ଉଚ୍ଚତା 4 ଫୁଟ ରହିବ, ଓ ପ୍ରତ୍ୟେକ ପୂଜା ମଣ୍ଡପକୁ କେବଳ 7 ଜଣ ଲୋକ ପାଇଁ ପ୍ରବେଶ ପାଇଁ ଅନୁମତି ଦିଆଯିବ। ଢେଙ୍କାନାଳରୁ ବିପ୍ଲବ ରାଉତ, ଅର୍ଗସ ନ୍ୟୁଜ।